ତାଙ୍କର ସୁବିଧା ଅସୁବିଧା ବେଳେ ଆମେ ଠିଆ ହେଉଛୁ ଆଉ ନବୀନ ପଟ୍ଟନାୟକ ସରକାରରୁ ସେମାନେ ଯେଉଁ ସୁବିଧା ସୁଯୋଗ ପାଉଛନ୍ତି ତାଙ୍କ ପାଖରେ ଠିକ୍ ଭାବରେ ପହଞ୍ଚାଉଛୁ ତେଣୁ ସେମାନଙ୍କର ସ୍ନେହ ସଦା ଆମ ପ୍ରତି ଅଛି ଶଙ୍ଖ ଚିହ୍ନ ପ୍ରତି ଅଛି ନବୀନ ପଟ୍ଟନାୟକ ସରକାରଙ୍କ ପ୍ରତି ଅଛି ମାନେ ସ୍ୱତଃସ୍ଫୁର୍ତ୍ତ ଭାବରେ ଯେତିକି ଡାକିଥିଲୁ ଆମେ ତାଠୁ ଅଧିକ ମାତ୍ରା ଆସି ପହଞ୍ଚନ୍ତି ସେମାନେ ନବୀନ ପଟ୍ଟନାୟକ ସରକାରକୁ ଅଧିକା ଭଲ ପାଉଛନ୍ତି ଶଙ୍ଖ ଚିହ୍ନକୁ ଭଲ ପାଉଛନ୍ତି ଆଉ ଏଇଠୁ ମଧ୍ୟ ଜାଣିପାରୁଥିବେ ଆମେ ବହୁ ପରିମାଣ ଭୋଟରେ ଆଗୁଆ ରହିବୁ ଏଇ ବସନ୍ତିଆ ପଞ୍ଚାୟତରେ ଦୁଇଙ୍କର ସ୍ଥାନ ନାହିଁ ଲିଡ଼୍ ତ ଲିଡ଼୍ ଦୂରର କଥା ଆମେ ପଞ୍ଚାୟତ ଇଲେକ୍ସନରେ ବି ଦେଖାଇ ଦେଇଥିଲୁ ଆମେ 2250 ଅଧିକା ଭୋଟ ପାଇଥିଲୁ ଆଉ ଏଇ ଇଲେକ୍ସନରେ ବି ଦେଖାଇଦେମୁ ସେ ଦୁଇ ଦଳ ଅଛନ୍ତି ବିରୋଧୀ ଦଳ ତାଙ୍କର ସ୍ଥାନ ବହୁତ ତଳେ ରହିବ ନିର୍ବାଚନ ପରିପ୍ରେକ୍ଷୀରେ ବସନ୍ତିଆଠାରେ ଯେଉଁ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା ପ୍ରଥମେ ଯୁବକମାନେ ହଜାର ହଜାର ସଂଖ୍ୟାରେ ଆମମାନଙ୍କୁ ପାଛଟି ଆଣିଥିଲେ ଏବଂ ଏଠି ହଜାର ସଂଖ୍ୟାରେ ମାଆମାନେ ଉପସ୍ଥିତ ଥିଲେ ମୁରବୀମାନେ ଉପସ୍ଥିତ ଥିଲେ ବସନ୍ତିଆରେ ବିଜୁ ଜନତା ଦଳ ଏକ ବୃହତ ବିଜୟ କରିବ ଏ ପଞ୍ଚାୟତରୁ ବିଜୁ ଜନତା ଦଳ ଉଭୟ MLA ଏବଂ MP ଯୋଡ଼ି ସଂଖ୍ୟାରେ ଲୋକମାନେ ଭୋଟ୍ ଦେବାକୁ ସ୍ଥିର କରିସାରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେତେ ଜନହିତ କାର୍ଯ୍ୟକ୍ରମ ଥିଲା ଏବେ ପୁଣି ଯେଉଁ ଇଲେକ୍ଟ୍ରିକ୍ ବିଲ୍ July 1 ସମସ୍ତଙ୍କ ପାଇଁ ଯେଉଁ ଫ୍ରି କରିଦେଇଛନ୍ତି ଏବଂ ତା ସହିତ ଯେଉଁ 25,000 ପର୍ଯ୍ୟନ୍ତ ଯେଉଁ ଝିଅ ବାହାଘର ପାଇଁ ଦେଇଛନ୍ତି ଏବଂ ମାଆମାନ ମିଶନ ଶକ୍ତି ହେଉ କି ଆମର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ସବୁ ଯେଉଁ କଥା ଆମେ କହିବା ପୂର୍ବରୁ ସେ ମାଆମାନଙ୍କ ପାଖରେ ପଞ୍ଚାୟତବାସୀଙ୍କ ପାଖରେ ପହଞ୍ଚି ଯାଇଛନ୍ତି ତ ଆଜି ସମସ୍ତ ପ୍ରକାର କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ପାଇଁ ଯେଉଁ କରିଛନ୍ତି ସେମାନେ ଶପଥ ଅଲରେଡ଼ି ନେଇସାରିଲେଣି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କୁ ଏକ ବିପୁଳ ବ୍ୟବଧାନରେ ବିଜୟରେ କରାଇବେ ଏଥର ଏଠି ବହୁ ମାର୍ଜିନରେ ବିଜୁ ଜନତା ଦଳ ଆଗକୁ ଯିବ ହେଲେ ଆପଣମାନେ ଦେଖୁଥିବେ ଏ ବିପୁଳ ସଂଖ୍ୟାରେ ଏଠି ମା ଭଉଣୀମାନେ ଉପସ୍ଥିତ ଥିଲେ ଏବଂ ଆମର ଯୁବକମାନେ ବିରାଟ ରାଲିରେ ଆମର ବିଧାୟକ ପ୍ରତି ସଞ୍ଜୀବ ମଲ୍ଲିକ ଏବଂ ମୋତେ ସ୍ୱାଗତ କରି ଆଣିଲେ ଏଠି ମଧ୍ୟ ସରପଞ୍ଚ ଅଛନ୍ତି ଅଶୋକ ବାବୁ ସମସ୍ତ ବରିଷ୍ଠ ନେତୃତ୍ୱ ସମସ୍ତ ଗୁରୁଜନ ଉପସ୍ଥିତ ଥିଲେ ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀ ସାଙ୍ଗରେ ଆମର ସାଧାରଣ ଜନତା ରହିଛନ୍ତି ଏବଂ ବିଜୁ ଜନତା ଦଳ ସାଙ୍ଗରେ ଅଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଉନ୍ନୟନମୂଳକ କାର୍ଯ୍ୟ ସାଧାରଣ ଲୋକମାନଙ୍କ ପାଖରେ ପହଞ୍ଚିଛି ସେ ସାଧାରଣ ଗରିବ ଶ୍ରେଣୀର ଲୋକଟିଏ ହେଉ ବା ଆମର ଯେଉଁ ଶ୍ରମିକଟିଏ ହେଉ ବା ଜଣେ ସାଧାରଣ ମହିଳାଟିଏ ହେଉ ସମସ୍ତ ଉନ୍ନୟନମୂଳକ କାର୍ଯ୍ୟ ଆଜି ଲୋକମାନଙ୍କ ପାଖରେ ପହଞ୍ଚିଛି ଏବଂ ଆଗାମୀ ଦିନରେ ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ନିର୍ବାଚନ ଇସ୍ତାହାର ଆଜି ପ୍ରଚାର କରିଛନ୍ତି ଏ ନିର୍ବାଚନ ଇସ୍ତାହାରରେ ଆମର 100 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ୍ ବିଲ୍ ମଧ୍ୟ ଛାଡ଼ କରିବେ ଜୁଲାଇ ମାସଠାରୁ ଏବଂ ଆମର ମିଶନ ଶକ୍ତିରେ ମାଆମାନଙ୍କୁ ମଧ୍ୟ ପେନ୍ସନ୍ ଯୋଗାଇ ଦେବେ ଏବଂ ବିଭିନ୍ନ ପ୍ରକାର ଯେଉଁ ଗ୍ୟାରେଣ୍ଟି ଦେଇଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯୁବକମାନଙ୍କ ଯୋଗ ଆସୁଛି ଯୁବକମାନଙ୍କ ପାଇଁ ମଧ୍ୟ ନୂଆ ବଜେଟ୍ ଆସିବ ଏହିପରି ବିଭିନ୍ନ ଇସ୍ତାହାରରେ ସେ ତାଙ୍କର ନିର୍ବାଚନ ଇସ୍ତାହାର ରଖିଛନ୍ତି